ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ତରକାରୀ ଆଳୁ ଓ ପୋଟଳ। ଏହା ଦେଖିବାକୁ ଓ ଖାଇବାକୁ ଯେପରି, ସ୍ୱାସ୍ଥ୍ୟକୁ ଭଲ ରଖେ ସେପରି। ଆସ, ଆଜିର ରେସିପି ଜାଣିବା। ପ୍ରଥମେ ମୁଁ ପିଆଜ, ଲଙ୍କା, ଅଦା, ରସୁଣ ପରେ ପେଷ୍ଟ ପ୍ରସ୍ତୁତ କଲି। ତାପରେ ଆଳୁ ଓ ପୋଟଳକୁ ଭଲ ଭାବରେ ଛାଣିଦେଲି। ପ୍ୟାନ୍ ଗରମ ହୋଇସାରିଲା ପରେ ତାକୁ ମୁଁ ପାଲଟେଇ ଓଲଟେଇ ଭଲ ଭାବରେ ଛାଣିଦେଲି। ପୋଟଳକୁ ଯେପରି ଛାଣିଲି, ଆଳୁକୁ ମଧ୍ୟ ସେପରି ଛାଣିଦେଲି। ଛାଣିଦେଇ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ିଦେଲି। ପ୍ଲେଟ୍କୁ କାଢ଼ି ଦେଇ ସାରିବା ପରେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଗୋଟିଏ କଡ଼େଇ ବସେଇଲି। କଡ଼େଇରେ ମୁଁ ତେଲ ଦେଲି। ତେଲ ଦେଇ ସାରିବା ପରେ ପିଆଜ, ଅଦା, ରସୁଣ ପେଷ୍ଟ ପକାଇଲି ଓ ସେଥିରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ପାଉଡ଼ର, ସବୁ ଲଙ୍କା ଗୁଣ୍ଡ ଏକାଠି ପକାଇଦେଲି। ପକାଇ ଦେଇ ସାରିବା ପରେ ସେଥିରେ ଟିକେ ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କରି ମସଲାକୁ ଭାଜିବାକୁ ଆରମ୍ଭ କଲି। ମସଲା ଭାଜିବା ସମୟରେ ମୁଁ ସେଥିରେ ବିଲାତି ପକାଇଦେଲି, କଟା ବିଲାତି। କଟା ବିଲାତି ପକାଇ ସାରିଲା ପରେ ମୁଁ ତାକୁ କିଛି ସମୟ ଭାଜିଦେଲି। କିଛି ସମୟ ଭାଜି ହୋଇସାରିଗଲା। ଦେଖନ୍ତୁ, ବିଲାତି ମୋ ଭାଜି ହେଇଗଲାଣି। ବିଲାତି ଭାଜି ହେଇସାରିଲା ପରେ ମୁଁ ସେଠାରେ ଛାଣିକି ରଖିଥିବା ଆଳୁ ଏବଂ ପୋଟଳକୁ ପକାଇଦେଲି। ତାପରେ ଢାଙ୍କୁଣୀ ଢଙ୍କେଇ ଦେଲି। ଢଙ୍କେଇ ସାରିଦେଲି। ଢଙ୍କେଇ ସାରିଲା କିଛି ସମୟ ସିଝିଗଲା। ସିଝିଗଲା ପରେ ମୁଁ ଢାଙ୍କୁଣୀକୁ ଖୋଲିକି ଦେଖିଲି। ତାପରେ ମୁଁ ସେଥିରେ କିଛି ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିବା ପରେ ସିଝିଗଲା ବେଳେ ମୁଁ ଆଳୁ ଓ ପୋଟଳ ତରକାରୀ ହେଇଗଲା। ହେଇଗଲା ପରେ ପ୍ଲେଟ୍ରେ ବାଢ଼ି ମୁଁ ଖାଇବା ପ୍ରସ୍ତୁତ କଲି।